ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଗୋଟେ କେସ୍ ଯେତେବେଳେ ହେଉଛି ତା ଫାଉଣ୍ଡେସନଟା ଯେତେବେଳେ ଗୋଟେ ଏଫଆଇଆର୍ ହୋଇଗଲା, ଏଫଆଇଆର୍ ହେଲା ପରେ ତାକୁ କିଏ ଇନଭେଷ୍ଟିଗେସନ୍ କରୁଛି? ପ୍ରାୟ କେସ୍ ଆପଣ ଦେଖନ୍ତୁ ଜେନେରାଲ ପୋଲିସ ଇନଭେଷ୍ଟିଗେସନ୍ କରୁଛନ୍ତି। ଜେନେରାଲ ପୋଲିସ କ'ଣ ଗୋଟେ କଥା ଚିନ୍ତା କରନ୍ତୁ, ସେ ଗୋଟେ ଏଏସ୍ଆଇ ହେଉ ବା ସବ୍ ଇନ୍ସପେକ୍ଟର ହେଉ, ଇନ୍ସପେକ୍ଟର ହେଉ, ଯିଏ ବି ଚାର୍ଜ ରହୁଛନ୍ତି ଇନଭେଷ୍ଟିଗେସନ୍ର, ସକାଳ 7-9-10ରୁ ସେ କାମ କରୁଛି, ରାତି ଗୋଟେ ଦିନ ରାତିରେ ପୁଣି ନାଇଟ୍ ପେଟ୍ରୋଲ ଡ୍ୟୁଟି କରୁଛି। 16-17 ଘଣ୍ଟା 18 ଘଣ୍ଟା ଜଣେ ଲୋକ ଚାକିରି ପରେ ସମୟ ଦେଲା ପରେ ଇନଭେଷ୍ଟିଗେସନ୍ ସେ କ'ଣ କରିବ? ତେଣୁ ସେ ଜାଗାରେ ସେ ଇନଭେଷ୍ଟିଗେସନ୍ଟାକୁ କ'ଣ କରୁଛନ୍ତି, ଇନଭେଷ୍ଟିଗେସନ୍ ସବୁବେଳେ ହୁଏ, କଲେକ୍ଟ କରାଯାଏ ମେଟେରିଆଲ୍ସ, ଇନକ୍ରିମେଣ୍ଟ ମେଟେରିଆଲ୍ସ ଯାହା ଅଛି ତାକୁ କଲେକ୍ଟ କରାଯାଏ। ଏମାନେ କଲେକ୍ଟ ନ କରିକି କ୍ରିଏଟ୍ କରୁଛନ୍ତି। ରାତିରେ କାମ ସାରିକି ଆସିବେ, ରାତି 12-1 ବେଳୁ ବସିବେ। ଆପଣ ଦେଖନ୍ତୁ, ଆଗତ ନଥିଲା କମ୍ପ୍ୟୁଟର, ବର୍ତ୍ତମାନ କମ୍ପ୍ୟୁଟର ଆସିଗଲାଣି। କମ୍ପ୍ୟୁଟର ବସିକି ସେ ଲୋକର ନାଁ ଗାଁ ପଚାରି ଦେଉଛନ୍ତି, ଯେଉଁ ସାକ୍ଷୀ ଥିଲା ଜଣେ ଜଣଙ୍କ ନାଁ ଗାଁ ପଚାରି ଦେଉଛନ୍ତି, ତମେ କିଏ ତମେ କିଏ ସେ ଜାଗାରେ ପଚାରି ଦେଉଛନ୍ତି, ତମେ କ'ଣ ଥିଲ ସେ ଜାଗାରେ, ମୁଁ ଏଇଆ ଦେଖିଥିଲି ଥିଲେ, ତାଙ୍କୁ ଆଣି ତାଙ୍କ ନାଁ ଗାଁ ବାପା ନାଁ ଘର ଆଡ୍ରେସ୍ ପଚାରି ଗୋଟେ ସେମାନେ ଗୋଟେ ସୁନ୍ଦର ଗପଟେ ଲେଖି ଦେଉଛନ୍ତି। ଏବଂ ଯେତେବେଳେ ସେ ଯେତେବେଳେ ତା'ପରେ ଚାର୍ଜସିଟ୍ ଦେଉଛନ୍ତି, ତାରି ଆଧାରରେ ଚାର୍ଜସିଟ୍ ଦେଉଛନ୍ତି, ଯେତେବେଳେ କୋର୍ଟ ଅଫ୍ ଲକୁ ସେଇଟା ଯାଉଛି, ସେ ଲୋକ ଯେତେବେଳେ ପଚରା ହେଉଛି, ସେ ଲୋକ କହୁଛି ଆଜ୍ଞା ମୋତେ ତ ପୋଲିସ ପଚାରିନି। ତେଣୁ ଏଇ ଯେଉଁ ଏଣ୍ଟାୟାର ଷ୍ଟେଟମେଣ୍ଟଟା କ'ଣ ହେବ? ତେଣୁ ଏଣ୍ଟାୟାର ଷ୍ଟେଟମେଣ୍ଟଟା ଯେଉଁ ଗପଟା ଲେଖୁଛନ୍ତି, ଯେଉଁ କ୍ରିଏଟ୍ କରୁଛନ୍ତି, ସେ କ୍ରିଏଟ୍ଟା କ୍ରିଏସନ୍ ହେଇ ରହିଯାଉଛି, ତା ଉପରେ କୌଣସି ଭ୍ୟାଲୁ ହେଉନି। ସେଥିପାଇଁ ବର୍ତ୍ତମାନ ସମୟ ଆସିଛି, ଯଦି ପ୍ରକୃତରେ ଆନ୍ତରିକତା ଦେଖାଯାଏ ଦେଖାଯିବ ତାହେଲେ ଟୋଟାଲି ଇନଭେଷ୍ଟିଗେସନ୍ ଦୁଇ ଭାଗ କରିଦିଆଯାଉ। ଯେଉଁମାନେ ଲ ଅର୍ଡ଼ର ଅଛନ୍ତି, କୌଣସି ଜଣେ ନେତା ଆସିବେ, ତା ପୂର୍ବଦିନ ସେମାନେ ଯାଇକି ଡାକି ଦେଖିବେ ସେ ଜାଗାଟା ଠିକ୍ ଅଛି କି ନାହିଁ, କୌଣସି ପ୍ରକାର ଆକ୍ଟିଭିଟିଜ୍ ଲ ଆଣ୍ଡ ଅର୍ଡ଼ର ଆକ୍ଟିଭିଟିଜ୍ ହେବ କି ନାହିଁ, ତ ସେମାନେ କ'ଣ ଇନଭେଷ୍ଟିଗେସନ୍ କରିବେ? ତେଣୁ ଇନଭେଷ୍ଟିଗେସନ୍ କରିବା ପାଇଁ ବର୍ତ୍ତମାନ ଦୁଇ ଭାଗ କରିଦେବା କଥା। ଜଣେ ରହିବା କଥା କେବଳ ଇନଭେଷ୍ଟିଗେସନ୍ ପାଇଁ, ଯିଏକି ନିୟମ ଅନୁସାରେ ଯେଉଁ ଚେଞ୍ଜିଂ ଲଟା ହେଉଛି, ଯାହା ଯାହା ଡେଭଲପମେଣ୍ଟ ହେଉଛି, ତାକୁ ସେ ପ୍ରପର୍ଲି ଟ୍ରେନ୍ ଅଫ୍ ହେଇକି ସେ ଅନୁସାରେ ଇନଭେଷ୍ଟିଗେସନ୍ କରିବ। ଏବଂ ଦଳେ ରହିବା କଥା, ଗୋଟେ ଗ୍ରୁପ୍ ରହିବା କଥା, ସେମାନେ ପୋଲିସ୍ ଷ୍ଟେସନ୍ରେ ସେମାନେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କରିବେ, ତାହେଲେ ଦୁଇ ଭାଗ ହେଇଯିବ, ଇନଭେଷ୍ଟିଗେସନ୍ର କ୍ୱାଲିଟି ଆସିବ। ବର୍ତ୍ତମାନ ଇନଭେଷ୍ଟିଗେସନ୍ଟାକୁ ସେମାନେ ଜେନତେଣ ପ୍ରକାରଣ କରିଦେଇକି କହୁଛନ୍ତି ଆମେ ଚାର୍ଜସିଟ୍ କଲେ କାମ ସରିଲା। ଯେଉଁ ପୂର୍ବରୁ ଜଣେ ବକ୍ତା ବି କହୁଥିଲେ, ମୁଁ ବି ତାଙ୍କ ସହ ଏକମତ, ଯଦି ପ୍ରପର୍ ଯଦି ବର୍ତ୍ତମାନ ଆପଣ କ୍ରାଇମବ୍ରାଞ୍ଚରେ କି ସିବିଆଇରେ ଅଛି, ଯେ ପ୍ରତି କେସ୍ରେ ଜଣେ ଇନଭେଷ୍ଟିଗେସନ୍ ଅଫିସର ଯିଏ ରହିଲା, ସିଏ ମୂଳରୁ ଶେଷ ଯାଏ ରହିବ, ସାକ୍ଷୀ ଯେଉଁ ସାକ୍ଷୀ ଗଲା ପ୍ରପର୍ଲି ଦେଖନ୍ତୁ, ତା'ର କାରଣ ହେଉଛି ଯେହେତୁ ସେ ତାଙ୍କ ଟ୍ରାନ୍ସଫର୍ ହେଇଯାଉଛି ବା ଅନ୍ୟ ଜାଗାରେ ଚାଲିଯାଉଛନ୍ତି, ବର୍ଷ 2 ବର୍ଷ ପରେ ସେ ଚାଲିଯାଉଛନ୍ତି, ସେ ଜାଗାରୁ ଆସିକି ଦେଉଛନ୍ତି, ତେଣୁ ତାଙ୍କର ଲିଙ୍କ୍ ରହୁନି ସେ ୱିଟନେସ୍ ସାଙ୍ଗରେ। ତେଣୁ ସେ ଯେଉଁ ୱିଟନେସ୍ ଯଦି ସେମାନେ ତାଙ୍କର କିଛି ଗୋଟେ ତାଙ୍କର ଉପରେ ତାଙ୍କର ରହୁନି ରେସ୍ପନ୍ସିବିଲ ରହୁନି, ଯେ ଏଇ ୱିଟନେସ୍ଟା କହିବା ବା ନ କହିବା, ଯଦି ଆୟୋଗକୁ ଉପରେ ତାଙ୍କ ରେସ୍ପନ୍ସିବିଲିଟି ଫିକ୍ସ କରିଦିଆଯିବ, ଯେ ତୁମେ ସେ ଅନୁସାରେ କ୍ୱାଲିଟେଟିଭ୍ ଏଭିଡେନ୍ସ ତାହେଲେ ସିଧାସଳଖ କଥା ଉଠୁଛି, ତାହେଲେ କ'ଣ କରାଯିବ? ପ୍ରତିଟି ଏଭଳି ମାମଲା ସିବିଆଇ କିମ୍ବା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯିବ, ନା ମାମଲାର ଶେଷ ପର୍ଯ୍ୟନ୍ତ ଜଣେ ଏଇ ଯେଉଁ ଟ୍ରାନ୍ସଫର ବ୍ୟବସ୍ଥାଟିକୁ ବାତିଲ କରିଦିଆଯିବ? ଦେଖନ୍ତୁ, ତା ତ କରିବା ସମ୍ଭବ ନୁହେଁ, ସବୁ କେସ୍କୁ ସିବିଆଇ ବା କ୍ରାଇମବ୍ରାଞ୍ଚ ନେବା ସମ୍ଭବ ନୁହେଁ। ସେଇ ଜେନେରାଲ ପୋଲିସରେ ମଧ୍ୟ ଯଦି 2ଟା ଗ୍ରୁପ୍ କରିଦିଆଯାଏ, 2ଟା ଗ୍ରୁପ୍ ଜଣେ ଲ ଆଣ୍ଡ ଅର୍ଡ଼ର ପାଇଁ ରହିବେ ଏବଂ ଜଣେ ଇନଭେଷ୍ଟିଗେସନ୍ ପାଇଁ ରହିବେ। ଯିଏ ଇନଭେଷ୍ଟିଗେସନ୍ ପାଇଁ ରହିବ ତାକୁ ରେସ୍ପନ୍ସିବିଲିଟି ଦେଇ ଦିଆଯିବ, ରେସ୍ପନ୍ସିବିଲିଟି ଫିକ୍ସ କରିଦିଆଯିବ, ତାହେଲେ ଆପଣ ଦେଖିବେ ଯେଉଁ କନଭିକ୍ସନ୍ ହାରଟା 10% ଅଛି, ସେ ନିଶ୍ଚିତ ବଢ଼ିକି 50%-60% ଆସିପାରିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଇନଭେଷ୍ଟିଗେସନ୍ କଲାବେଳକୁ ମଧ୍ୟ ବହୁ ଜାଗାରେ ଯେଉଁ କନ୍ସର୍ଣ୍ଣ ୱିଟନେସ୍କୁ ସେମାନେ ପ୍ଲାଣ୍ଟ କରୁଛନ୍ତି, ସେ ଲୋକ ଯେଉଁକୁ ସେମାନେ ରଖୁଛନ୍ତି, ୱିଟନେସ୍ ରଖୁଛନ୍ତି, ସେ ମଧ୍ୟ ଯେତେବେଳେ କୋର୍ଟ ଅଫ୍ ଲକୁ ଆସୁଛି, ସେ ପଇସା ପାଇଁ ହେଉ ବା ପ୍ରେସର୍ରେ ହେଉ ବା ଅନ୍ୟ ଯେକୌଣସି କାରଣରେ ମଧ୍ୟ, ସେ ତା'ର ନିଜର ବୟାନଟା ବଦଳି ଦେଉଛି। ତ ଯେତେବେଳେ ବୟାନଟା ବଦଳୁଛି, କୋର୍ଟ ଅଫ୍ ଲ କ'ଣ ଦେଖିବ? କୋର୍ଟ ଆଗରେ ଗୋଟେ ସାକ୍ଷୀ ଆସିଲା, ସାକ୍ଷୀର ଜମାନବନ୍ଦୀ ଉପରେ ହିଁ ବେସ୍ କରିକି କନଭିକ୍ସନ୍ କରିବ। ଇଭିନ୍ ଇଫ୍ ଯଦି ଝିଅ ଆପଣଙ୍କ ଗୋଟେ ଜଣ ଗୋଟେ ଆଉ ମ୍ୟାକ୍ସିମମ୍ ଆଉ କିଛି ହେଉଛି, ଦେଖନ୍ତୁ କିଛି କେସ୍ରେ ଯେ ସେ ଯେଉଁ କରୁଛନ୍ତି, ଧରନ୍ତୁ ଗୋଟେ 16-17 ବର୍ଷର ଝିଅ, ସେ କହୁଛି ଯେ ମୁଁ ସବୁ ଜାଗାରେ, ଆପଣ ଦେଖନ୍ତୁ ହ୍ୱାଇଲ୍ ମ୍ୟାକ୍ସିମମ୍ 100 ଭାଗରୁ 90 ଭାଗରେ ଥିବ 376 କେସ୍ରେ, ସେ ହ୍ୱାଇଲ୍ ଗୋଇଂ ଟୁ ଆଟେଣ୍ଡ ଦି କଲ୍ ଅଫ୍ ନେଚର, ତା ଛଡ଼ା ଅନ୍ୟ କୌଣସି ନଥିବ। ସେ ଗୋଟିଏ ଷ୍ଟୋରି ଆପଣ ଦେଖିଯାଉଛନ୍ତି, ଆଜି 27 ବର୍ଷର ମୁଁ ଓକିଲାତି ଦେଖିଛି, ସେଇ ଗୋଟିଏ ଷ୍ଟୋରି ହ୍ୱାଇଲ୍ ଆଟେଣ୍ଡ ଦି କଲ୍ ଅଫ୍ ନେଚର, ଏକ୍ୟୁଜ୍ ଆସିଲା ମୋତେ ଟାଣି ଗୋଟେ ନେଇଗଲା, ଯେଉଁଟାକି ପସିବୁଲ୍ ବି ନୁହେଁ। ତ ସେଇ ଜାଗାରେ ଯଦି ସେମାନେ ପ୍ରପର୍ ଯେତେବେଳେ ଫାଉଣ୍ଡେସନ୍ ହେଉଛି, ଯେତେବେଳେ ଏଫଆଇଆର୍ଟା ହେଉଛି, ସେଇ ଜାଗାରେ ଯଦି 7ଟା ଉପରେ ବେସ୍ କରି କହନ୍ତା ଯେ ମୋତେ ଏଇ ପ୍ରଲୋଭିତ କଲା, ମୋତେ ଜବରଦସ୍ତ କଲା, ଯେଉଁ କୋର୍ଟ ଗୋଟେ ପର୍ଟିକୁଲାର ଗୋଟେ ରିଜିନ୍ ଦେବ, ତାକୁ ଯେତେବେଳେ ସବସିକ୍ୱେଣ୍ଟ ସବଷ୍ଟାନ୍ସିଏଟ୍ କରିବ କୋର୍ଟ ଅଫ୍ ଲରେ, ତାହେଲେ ତା'ର କିଛି ଅଥେଣ୍ଟିସିଟି ରହିବ ଏବଂ କୋର୍ଟ କନଭିକ୍ସନ୍ କରିବା ପାଇଁ ଚିନ୍ତା କରିବେ ବା କୋର୍ଟ ତା'ର ବେସ୍ କରି କନଭିକ୍ସନ୍ ହେବ। କିନ୍ତୁ ତା'ର ଯେଉଁ ସେଟଅପ୍ଟା କରାଯାଉଛି, ମୂଳରୁ ସେଟ୍ କରିଦିଆ ହେଉଛି, ମୂଳରୁ ଏଫଆଇଆର୍ରେ କିଛି ଭୁଲ୍ ପଟକା ପୁରେଇ ଦିଆହେଉଛି, ତାକୁ ପ୍ଲାଣ୍ଟ କରିବା ପାଇଁ ଅସୁବିଧା ହେଉଛି।